बेहरा आज जे कलर अच्छा प्रदीप बेहरा खोर्धार जन कलर जोड़ प्रदीप बाबू स्वागत करुच्छे आपको प्रेस्क्रिप्शन को कौन प्रश्न रही कहतु नमस्कार आज्ञा कहतु ସାର ବାପାଙ୍କର ଟିକେ ଖାସ ବର୍ଷ 15 ଦିନ ହେଲା ଲାଗି ରହିଛି ତାପରେ ମଝିରେ କମିଗଲା ମେଡିସିନ ଖାଇଲା କିନ୍ତୁ ପୁଣି 4-5 ଦିନ ପରେ ପୁଣି ହେଉଛି ଯେମିତି କହିଲେ ଆପଣ ଆଜମା ଗୋଟେ ଏମିତି ଡିଜିଜ୍ ସେଇଟା କମ୍ପ୍ଲିଟଲି କ୍ୟୁରେବୁଲ୍ ଡିଜିଜ୍ ନୁହେଁ ବୁଝିଲେ ଆପଣ ଭାବୁଥିବେ ଆଜମାଟା ଗୋଟେ ଲକ୍ଷଣ ବିଭିନ୍ନ କାରଣ ଯୋଗୁଁ ଆଜମାଟା ପ୍ରେସିପିଟେଟ୍ ହେଉଛି ଯେଉଁଥିରେ ଏଇଟା ଆପଣଙ୍କର ଟ୍ରିଟମେଣ୍ଟ ରହିବ ଯେମିତି ଡାଇବେଟିସ୍ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ୟୁରେବୁଲ୍ ଆପଣ ହେଇଯାଉଛନ୍ତି ବ୍ଲଡ୍ ପ୍ରେସର ହେଲେ କ'ଣ ସମ୍ପୂର୍ଣ୍ଣ କ୍ୟୁରେବୁଲ୍ ହେଇଯାଉଛନ୍ତି କିନ୍ତୁ ଯଦି ଡାଇବେଟିସ୍ ବ୍ଲଡ୍ ପ୍ରେସର ଆପଣ ଯଦି ନ ଟ୍ରିଟମେଣ୍ଟଟି ଠିକ୍ରେ ନ କରିବେ ତାହେଲେ ଆପଣ ଗଭୀର ମାନେ କମ୍ପ୍ଲିକେସନ୍ରେ ଲ୍ୟାଣ୍ଡ ଅପ୍ କରିବେ ବିଭିନ୍ନ ମଲ୍ଟି ଅର୍ଗାନ୍ ଫେଲିଅର୍ ହେବ ସେମିତି ଯଦି ଆପଣ ଆଜମା ସହିତ ଖେଲୱାଡ଼ କରିବେ ତାହେଲେ ଆପଣଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ ପେସେଣ୍ଟକୁ ଲାଇଫ୍ ଟାଇମ୍ ଟ୍ରିଟମେଣ୍ଟ ରହିବ ଲାଇଫ୍ ଟାଇମ୍ ଟ୍ରିଟମେଣ୍ଟ ଦେବାର କଣ୍ଟ୍ରୋଲ୍ କରିବାର ଅଛି ଆଜମା କ୍ୟାନ୍ ବି କଣ୍ଟ୍ରୋଲ୍ଡ ଇଟ୍ କ୍ୟାନଟ୍ ବି କ୍ୟୁର୍ଡ ମାନେ ଭାବିବାନି ବେଳେବେଳେ ଆମର କ'ଣ ମାନେ ପେସେଣ୍ଟମାନଙ୍କର ଆଦତ ଥାଏ ଯେ ଆଜି ହୋମିଓପାଥି କାଲି ଆୟୁର୍ବେଦିକ ତା'ପର ଦିନ ଅଲ୍ଟରନେଟିଭ୍ ମେଡିସିନ୍ ଆମେ ସ୍ୱିଚ୍ ଓଭର୍ କରିଥାଏ ନାଇଁ ଡାକ୍ତରଙ୍କ ଦ୍ୱାରା ଟ୍ରିଟମେଣ୍ଟ ଆଜମାଟି ଭଲ ହେଇପାରୁନି ନାଇଁ ଆପଣମାନେ ସବୁ ମନେ ରଖିବା ଉଚିତ ଯେହେତୁ ଆଜମା ଏଇଟା କମ୍ପ୍ଲିଟଲି କ୍ୟୁରେବୁଲ୍ ଡିଜିଜ୍ ନୁହେଁ ମେଣ୍ଟେନାନ୍ସ ଥେରାପିରେ ରହିବେ ଏନ୍ଏଲ୍ଆର୍ ଥେରାପି ମେଣ୍ଟେନାନ୍ସ କରି ରହିବେ ଏବଂ ଆଜମାଟିକି କଣ୍ଟ୍ରୋଲ୍ ଲେବୁଲ୍ରେ ରଖିଲେ ନର୍ମାଲ୍ ଲାଇଫ୍ ଆପଣ ଅତିବାହିତ କରିବେ ଉପଯୁକ୍ତ ମୌକା ପାଇଲେ ସେ ପୁଣି ବାହାରି ଯାଉଛି ସେମିତି ଆଜମାଟି କଣ କଣ୍ଟ୍ରୋଲ୍ ହେଲା ଏବଂ ଆପଣ ତାର ମେଡିସିନ ଛାଡିଦେଲେ ପୁଣି କୌଣସି ଥଣ୍ଡା ହେଲା କାଶ ହେଲା ଡଷ୍ଟ